ଗୋପୀନାଥ ମହାନ୍ତି ଜୀବନର ସ୍ମରଣୀୟ ଘଟଣାବଳୀ 20 ଏପ୍ରିଲ 1914 ଜନ୍ମଗ୍ରହଣ କରିଥିଲେ। 1936 ମସିହାରେ MA ପାସ୍ କରିଥିଲେ। 1938 ମସିହାରେ ପ୍ରଶାସନିକ ସେବାରେ ଯୋଗଦାନ କରିଥିଲେ। 1955 ମସିହାରେ ଅମୃତର ସନ୍ତାନ ଉପନ୍ୟାସ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପାଇଥିଲେ। 1957 ମସିହାରେ ସାହିତ୍ୟ ଏକାଡେମୀ ପରାମର୍ଶଦାତା ବୋର୍ଡ଼ର ସଦସ୍ୟ ହୋଇଥିଲେ। 1969ରୁ ସରକାରୀ ଚାକିରିରୁ ଅବସର ଗ୍ରହଣ କରିଥିଲେ। 1970ରେ ଗର୍ଗୀଙ୍କ ମାଇ ୟୁନିଭର୍ସିଟି ଅନୁବାଦ ସକାଶେ ସୋଭିଏଟ୍ ଲ୍ୟାଣ୍ଡ ନେହେରୁ ପୁରସ୍କାର ପ୍ରାପ୍ତ। 1974ରେ ମାଟି ମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ଲାଭ। 1975ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ସମ୍ମାନ ସୂଚକ ଡିଲିଟ୍ ଡିଗ୍ରୀ ଲାଭ। 1980ରେ ସାରଳା ପୁରସ୍କାର ଦ୍ୱାରା ସମ୍ମାନିତ। 1981ରେ ପଦ୍ମଭୂଷଣ ସମ୍ମାନ ଲାଭ। 1986ରେ ଆମେରିକା ସ୍ଥିତ ଜୋନ୍ସ ୟୁନିଭର୍ସିଟିରେ ପ୍ରଫେସର। 1989ରେ ସାହିତ୍ୟ ଏକାଡେମୀ ଓ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ମିଳିତ ସହଯୋଗରେ ଆୟୋଜିତ ମିଟ୍ ଦି ଅଥର କାର୍ଯ୍ୟକ୍ରମ। ଅଗଷ୍ଟ 1991 ମସିହା ଆମେରିକାର କାଲିଫର୍ଣ୍ଣିଆରେ ମୃତ୍ୟୁବରଣ। 1940 ମସିହାରେ ମନ ଗହୀରର ଚାଷ। 1944 ମସିହାରେ ଦାଢ଼ିବୁଢ଼ା। 1945 ମସିହାରେ ପରଜା। 1947 ମସିହାରେ ଅମୃତର ସନ୍ତାନ। 1948 ମସିହାରେ ହରିଜନ। 1985 ମସିହାରେ ଶରଦ ବାବୁଙ୍କ ଗଳି। 1952ରେ ରାହୁର ଛାୟା। 1954ରେ ଦୁଇ ପତ୍ର। 1954ରେ ସପନ ମାଟି। 1955ରେ ଦାନାବାଣୀ। 1955ରେ ଶିବ ଭାଇ। 1961ରେ ଅପହଞ୍ଚ। 1961ରେ ଲୟ ବିଲୟ। 1963ରେ ତନ୍ତୀକାର। 1964ରେ ମାଟି ମଟାଳ। 1970ରେ ପାହାନ୍ତା। 1972ରେ ଆକାଶ ସୁନ୍ଦରୀ। 1973ରେ ଅନଳ ନଳ। 1979ରେ ଦିଗ ଦିହୁଡ଼ି। 1988ରେ ବୁନ୍ଦାଏ ପାଣି। 1989ରେ କିଛି କହିବାକୁ ଚାହେଁ। 1989ରେ ଜାନକୀ ଅମ୍ମା। 1989ରେ ମେରିଆ।